ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜି 25 ଡିସେମ୍ବର, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ପ୍ରଥମ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା। 5 ଦିନ ମଧ୍ୟରେ କୃଷକଙ୍କୁ ମିଳିବ କ୍ଷତିପୂରଣ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ଅଦିନିଆ ବର୍ଷା ହେତୁ ଫସଲ କ୍ଷତି ପାଇଁ ରାଜ୍ୟ ସରକାର ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବେ। ପରବର୍ତ୍ତୀ ଖବର, 3 ଲକ୍ଷ ଲୋକଙ୍କ ଘରେ ଲାଗିବ ସୋଲାର। ଏ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। ସେ କହିଛନ୍ତି ଯେ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆରମ୍ଭ ହୋଇଛି ବ୍ୟାପକ କ୍ୟାମ୍ପେନ୍। ଡିସେମ୍ବର 2025 ସୁଦ୍ଧା ରାଜ୍ୟର 3 ଲକ୍ଷ ଲୋକଙ୍କ ଘରେ ଲାଗିବ ସୋଲାର। ଏବେ ସୁଦ୍ଧା ପିଏମ୍ ସୂର୍ଯ୍ୟଘର ଯୋଜନାରେ 1,50,000 ଲୋକ ଆବେଦନ କରି ସାରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ନ ହେବା କଟକଣାକୁ ଆଜି ସରକାର ହଟାଇ ଦେଇଛନ୍ତି। ଯଦି କୌଣସି ଛାତ୍ର ପଞ୍ଚମ କିମ୍ବା ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଫେଲ୍ ହୁଏ, ତେବେ ସେ ପରବର୍ତ୍ତୀ ଶ୍ରେଣୀକୁ ମଧ୍ୟ ଯାଇପାରିବ ନାହିଁ। ସେମାନଙ୍କୁ ସ୍କୁଲ ପକ୍ଷରୁ ଫେଲ୍ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ନର୍ମଦା ପାଣିରୁ ଗଡ଼ିବ ବସ୍। ଖୁବ୍ ଶୀଘ୍ର ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ରାଜ୍ୟରେ ଗଡ଼ିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା 2025 ବର୍ଷ ଅଗଷ୍ଟ 15 ସୁଦ୍ଧା ଓଡ଼ିଶାରେ ଚାଲିବ ହାଇଡ୍ରୋଜେନ୍ ବସ୍। ଏ ନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଏହି ବସ୍ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ଗଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ତିନିଟି ନୂଆ ଡପଲର ରଡାର ବସାଯିବ। ସମ୍ବଲପୁର, ବାଲେଶ୍ୱର ଓ ଭୁବନେଶ୍ୱର, ଏହି ତିନୋଟି ଜାଗାରେ ଲଗାଯିବ ଡପଲର ରଡାର। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ରଡାର, ଯାହା କୃତ୍ରିମ ବନ୍ୟା ବା ସହରୀ ବନ୍ୟା ପାଇଁ ସଠିକ ତଥ୍ୟ ଯୋଗାଇ ଦେବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରୁ ମାଲକାନଗିରିରେ ଉଡ଼ିବ ବିମାନ। ଓଡ଼ିଶାର ପୂର୍ବଘାଟ ଉପରେ ବିଶାଖାପାଟଣମ ଆନ୍ତର୍ଜାତିକ ବିମାନ ବନ୍ଦର ଏବଂ ମାଲକାନଗିରି ମଧ୍ୟରେ ଏକ ବିମାନ ସେବା ଆରମ୍ଭ ହେବାକୁ ନେଇ ସବୁଜ ସଙ୍କେତ ମିଳିଛି। ସମ୍ପ୍ରତି ଅପରେଟର ଇଣ୍ଡିଆନ ୱାନାରୁ ଏକ ନଅ ସିଟ୍ ବିଶିଷ୍ଟ ଜେଟ୍ ଚଳାଇବା ପାଇଁ ପ୍ରି ଅପରେସନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବା ପାଇଁ ଭାରତ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ଗ୍ରାହକମାନେ ଉପକୃତ ହୋଇପାରିବେ। ଏମିତି ପ୍ରତିଦିନ ସର୍ବପ୍ରଥମ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।